ଓଡ଼ିଆ ଚଳଚ୍ଚିତ୍ର ବଞ୍ଚା ଅଭିଯାନ ଆବରଣ ଅନଶନ ଭାଙ୍ଗିଲେ ପ୍ରଜୋଜିକା ସନ୍ଲିସା ପଟେଲ ପାଞ୍ଚ ଦଫା ଦାବିରେ ସନ୍ଲିସା ଧାରଣାରେ ବସିବା ବେଳେ ଗତକାଲି ସନ୍ଧ୍ୟାରେ ଧାରଣାସ୍ଥଳରେ ପହଞ୍ଚି ସନ୍ଲିସାଙ୍କ ସହ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ଆଲୋଚନା କରିଛନ୍ତି। ଦାବି ପୂରଣ ନେଇ ପ୍ରତିଶ୍ରତି ବି ଦେଇଛନ୍ତି। ଏନେଇ ଆସନ୍ତା 28 ତାରିଖରେ ଇଡ୍କୋରେ ବୈଠକ ହେବ, ତେବେ ପ୍ରତିଶ୍ରତି ପୂରଣ ଯାଏ କେବଳ ଧାରଣା ଦେବେ ସନ୍ଲିସା। ସେପଟେ ସନ୍ଲିସାଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଓଡ଼ିଆ ଫିଲ୍ମ ଜଗତର ବହୁ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ କଳାକାର। ଅଭିନେତା ପାର୍ଥ, ଅଖିଳ ପଟ୍ଟନାୟକ, ରୋଶନ ଅଗ୍ରୱାଲ, ନିର୍ଦ୍ଦେଶକ ବବି ଇସ୍ଲାମ, ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସମ୍ଭାବନାର ସମ୍ପାଦକ ଦେବପ୍ରସାଦ ପରିଜା ପ୍ରମୁଖ ସଲିସାଙ୍କ ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ନିଲାମଘାଟରୁ ବାଲି ଯୋଗାଇବାକୁ ଦାବି ନେଇ ଜିଲ୍ଲାପାଳଙ୍କୁ ଟ୍ରକ୍ ମାଲିକ ସଂଘର ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ତହସିଲ ଅନ୍ତର୍ଗତ ଶ୍ରୀବଣା ଏବଂ ବାହାଲପୁର ପୁରୁଷୋତ୍ତମପୁର ତହସିଲର ଅଧୀନସ୍ଥ ବାଲିଦା ନିଲାମ ଘାଟିରୁ ବାଲିଆ ନିଲାମ ଘାଟିରୁ ବାଲି ଯୋଗାଇବା ପାଇଁ ଟ୍ରକ୍ ମାଲିକ ସଂଘ ଦାବି କରିଛି। ଦୀର୍ଘ ଦୁଇ ମାସ ହେଲା କୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ନିଲାମ ଘାଟିରୁ ବାଲି ମିଳୁନାହିଁ, ଫଳରେ ଟ୍ରକ୍ ମାଲିକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ନିଲାମ ଘାଟଗୁଡ଼ିକରୁ ବାଲି ଯୋଗାଇ ଦିଆଗଲେ ଲୋକେ ଏହାର ସୁବିଧା ପାଇପାରିବେ ବୋଲି ଟ୍ରକ୍ ମାଲିକ କହିଛନ୍ତି। ଏଥିସହ ଜିଲ୍ଲାର ସମସ୍ତ ବାଲି ର୍ୟାମ୍ପରେ ଧାର୍ଯ୍ୟ କରାଯାଇଥିବା ଦ୍ରବ୍ୟର ଏକକ ମୂଲ୍ୟ ନିରୂପଣ କରିବା, ଲଘୁଚାପ ଖଣିଜ ଦ୍ରବ୍ୟର ପରିବହନ ନିମନ୍ତେ ପ୍ରଣୟନ କରାଯାଇଥିବା ନୂତନ ନିୟମ ଉପରେ ସ୍ୱଷ୍ଟୀକରଣ, ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ମୂଲ୍ୟ ସର୍ବସାଧାରଣରେ ପ୍ରଗତ କରାଇବା, ମାଲଗାଡ଼ି ପରିବହନ ସମୟରେ ପ୍ରଶାସନ ଦ୍ୱାରା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା ସମେତ ବିଭିନ୍ନ ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି ଟ୍ରକ୍ ମାଲିକ। ଆସନ୍ତା 27 ତାରିଖରୁ ଆରମ୍ଭ ହେବ ଭୁବନେଶ୍ୱର ବାଲିଯାତ୍ରା। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବାଲିଯାତ୍ରା ମହୋତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଗାରିମାକୁ ଆଗକୁ ଆଣିବା ଲକ୍ଷ୍ୟରେ ଏହାର ଆୟୋଜନ କରାଯାଉଥିବା ପ୍ରେସ୍ମିଟ୍ରେ ଆୟୋଜନ କମିଟି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ବାଲିଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବ୍ୟାପକ ଉଦ୍ୟମ କରାଯାଇଛି। କୁଆଖାଇ ନଦୀ ପଠାରେ ହେବାକୁ ଥିବା ବାଲିଯାତ୍ରାରେ ଦୋଳି, ଦୋକାନ, ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିବ। କଟକରେ ଆରମ୍ଭ ହେଲା ରାଜ୍ୟ ଓପନ୍ ଟେନିସ୍ ପ୍ରତିଯୋଗିତା। ସିଡିଏ ଏବଂ ସିଡିଡିଏର ମିଳିତ ଆନୁକୂଲ୍ୟରେ ବାରବାଟୀ ଷ୍ଟାଡିୟମ୍ ପରିସରରେ ଥିବା ଟେନିସ୍ ଗ୍ରାଉଣ୍ଡରେ ଏହା ଦୁଇଦିନ ଧରି ଚାଲିବ। ତିନୋଟି ବର୍ଗରେ ସମସ୍ତ ମ୍ୟାଚ୍ ଖେଳାଯିବ। ଗୋଟିଏ ପୁରୁଷ ଓପନ୍ ରହିଥିବା ବେଳେ ଅନ୍ୟ ଦୁଇଟି ଭେଟେରାନ୍ କାଟାଗୋରୀରେ ଖେଳାଯିବ। କଟକ ସମେତ ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ସମ୍ବଲପୁର, ବରହମପୁର ଆଦି ଜିଲ୍ଲାରୁ 50ରୁ ଅଧିକ ଖେଳାଳି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହଭାଗିତାରେ ଖେଳ ଆହୁରି କିପରି ଆଗକୁ ଯାଇପାରିବ ସେ ନେଇ ସମସ୍ତ ସହଯୋଗ ସିଡିଏକୁ କରାଯିବ ବୋଲି ସିଡିଏ ଅଧ୍ୟକ୍ଷ ଅନିଲ ସମଲ କହିଛନ୍ତି। ଆସନ୍ତା 28 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର କରାଯିବ ଲେଜର୍ ସ୍କାନିଂ। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଥିବାରୁ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଲେଜର୍ ସ୍କାନିଂ କରାଯିବ। ଏନେଇ ଏଏସ୍ଆଇ ସହ ଆଲୋଚନା ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ମୁଖ୍ୟ ପ୍ରଶାସକ କହିଛନ୍ତି ରତ୍ନଭଣ୍ଡାର ବାହାର ପଟ କାନ୍ଥରେ ପ୍ରଥମେ ଲେଜର ସ୍କାନିଂ କରାଯିବ, ତାପରେ କେଉଁ ସ୍ଥାନରେ ଫାଟ ଅଛି, କ'ଣ ସମସ୍ୟା ଅଛି ତାହା ଜଣାପଡ଼ିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଏବଂ ଅନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ଲେଜର ସ୍କାନିଂ ମେସିନ୍ ଏଏସ୍ଆଇ ପାଖରେ ପହଞ୍ଚସାରିଛି। ରତ୍ନଭଣ୍ଡାର ଲେଜର ସ୍କାନିଂ ପାଇଁ ଯାହା କିଛି ସହଯୋଗ ଆବଶ୍ୟକ ପଡ଼ିବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ମହାରାଜ ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟର ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବିଷୟରେ ନ ଜାଣିପାରିବାରୁ କଲେଜ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଭୁକ୍ତ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଯେଉଁଥିରେ କଲେଜ ଛାତ୍ରଛାତ୍ରୀମାନେ ନିଜ ନିଜର କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିପାରିବେ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ମହାରାଜ ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ଏହାର ନିୟମ ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁସାରେ କଲେଜ ପକ୍ଷରୁ ଏନେଇ ସମସ୍ତଙ୍କୁ ଅବଗତ କରାଯାଇ ନାହିଁ, ଯାହାଫଳରେ ବହୁ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହାରାଜ ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟର ଅଧ୍ୟକ୍ଷ। ଏହି ପ୍ରୋଗ୍ରାମ ବିଷୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନୋଟିସ୍ ମାଧ୍ୟମରେ ଏବଂ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଯାଇଛି, ତେଣୁ ପିଲାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଆସନ୍ତାକାଲିଠୁ କଟକ ପ୍ରସିଦ୍ଧ ବାଲିଯାତ୍ରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସରିଆସିଲାଣି। ଷ୍ଟଲ୍ ନିର୍ମାଣ କାର୍ଯ୍ୟ, ପହଞ୍ଚିଲେଣି ବ୍ୟବସାୟୀ। 8 ଦିନ ଧରି ଚାଲିବାକୁ ଥିବା ବାଣିଜ୍ୟିକ ମହାକୁମ୍ଭରେ ଚାଲିବ କିଣାବିକା। ସନ୍ଧ୍ୟାରେ ଜମିବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଝୁମିବେ ଦର୍ଶକ। ଏଥର ମେଳାର ଅନ୍ୟତମ ଆକର୍ଷଣ ସାଜିବାକୁ ଯାଉଛି କଟକ ଇନ୍ କଟକ ପରିସରରେ ନିର୍ମାଣ ହେଉଥିବା ବାଲୁକା କଳା। 35 ଫୁଟ ଉଚ୍ଚ ଏବଂ 100 ଫୁଟ ଲମ୍ବରେ ନିର୍ମିତ ବୋଇତରେ ଦେଖିବାକୁ ମିଳିବ ଲାଇଟ୍ ଆଣ୍ଡ ସାଉଣ୍ଡର ଯୁଗଳବନ୍ଦୀ।
ଯାହାକୁ ତିଆରି କରୁଛନ୍ତି ବାଲୁକାଶିଳ୍ପୀ ସୁଦାମ ପ୍ରଧାନଙ୍କ ସହ ଅନ୍ୟ 10 ଜଣ ସହଯୋଗୀ। 300 ଟନ୍ ଓଜନର ବାଲିରେ ନିର୍ମିତ ହେଉଥିବା ବେଳେ ଏଥିରେ ଲାଗିବ ହଜାର ହଜାର ଏଲ୍ଇଡି ଲାଇଟ୍ ସହ ପାଲ୍କୋ ଲାଇଟ୍ ଏବଂ ସ୍ପଟ୍ ଲାଇଟ୍। ଏଥିସହ କଟକିନ୍ କଟକ ପରିସରରେ ଦେଖିବାକୁ ମିଳିବ ଗ୍ରାମ୍ୟ ପରିବେଶ। ବାଲିଯାତ୍ରାରେ ପ୍ରତିଦିନ ହେବ ଲକ୍ଷାଧିକ ଲୋକଙ୍କ ସମାଗମ। ଉପର ଏବଂ ଜଳପଡ଼ିଆ ପାଲଟିବ ଜନସମୁଦ୍ର। ଭିଡ଼କୁ ଶୃଙ୍ଖଳିତ କରିବା ସହ ସୁରକ୍ଷାକୁ ନେଇ କମିଶନରେଟ୍ ପୁଲିସ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ବାଲିଯାତ୍ରାରେ ନିୟୋଜିତ ହେବେ 60 ପ୍ଲାଟୁନ୍ ପୁଲିସ୍ ଫୋର୍ସ, 26ଟି ଏୟାରପୋର୍ଟ ସହ ରହିଥିବ 5ଟି ୱାଚ୍ ଟାୱାର। ଚୋରି ଛିନ୍ତାଇ ପକେଟମାରୀଙ୍କ ଉପରେ ରହିବ କଡ଼ା ନଜର। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ସାଙ୍ଗକୁ ଛୋଟ ପିଲା ଓ ବରିଷ୍ଠ ନାଗରିକଙ୍କ ଉପରେ ପୁଲିସ୍ର ଫୋକସ୍ ରହିବ। 5 ବର୍ଷ ହେଲାଣି ବନ୍ଦ ପଡ଼ିଛି ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମ୍ ବ୍ରହ୍ମପୁର ଷ୍ଟାଡିୟମ୍। ନବୀକରଣ କାମ ସରିଥିବା ବେଳେ ଏହାକୁ କାହିଁକି କ୍ରୀଡ଼ାବିତ୍ଙ୍କ ପାଇଁ ଖୋଲାଯାଉନାହିଁ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। କ୍ରୀଡ଼ାବିତ୍ ଏବଂ ସହରବାସୀଙ୍କ ନିମନ୍ତେ ତୁରନ୍ତ ଷ୍ଟାଡିୟମ୍ ଖୋଲାଯାଉ ବୋଲି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡେଭଲପ୍ମେଣ୍ଟ ଫୋରମ୍। ଦୀର୍ଘ ବର୍ଷ ହେଲା ଏହି ଷ୍ଟାଡିୟମ୍ର ନବୀକରଣ ଚାଲିଥିବା ଯୋଗୁଁ କ୍ରୀଡ଼ାବିତ୍ମାନେ ବିଭିନ୍ନ ଖେଳ ଅଭ୍ୟାସ କରିବା ନିମନ୍ତେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ବିଭିନ୍ନ ପ୍ରତିଯୋଗିତାରେ କ୍ରୀଡ଼ାବିତ୍ମାନେ ଉନ୍ନତ ପ୍ରଦର୍ଶନ କରିପାରୁନାହାନ୍ତି ବୋଲି ଫୋରମ୍ କହିଛି। ବ୍ରହ୍ମପୁର ଷ୍ଟାଡିୟମ୍ରେ ଏକ ଉନ୍ନତମାନର କ୍ରିକେଟ୍ ପଡ଼ିଆ ଏବଂ ପାଭିଲିୟନ୍ ସହ ଅନ୍ୟାନ୍ୟ ନିର୍ମାଣ ବାବଦରେ 8 କୋଟି 85 ଲକ୍ଷ ଟଙ୍କା ସାଂକ୍ସନ୍ ହୋଇଛି ଏବଂ 9 କୋଟି 81 ଲକ୍ଷ ବହୁମୁଖୀ ଇଣ୍ଡୋର ହଲ୍, ସୁଇମିଂ ପୁଲ୍ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 9 କୋଟି 67 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ଏକ ଘରୋଇ ଠିକା ସଂସ୍ଥାକୁ ଏହାକୁ ନିର୍ମାଣ କାର୍ଯ୍ୟ ଦିଆଯାଇଥିବା ବେଳେ 2021 ଜାନୁଆରୀ ଶେଷ ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଧାର୍ଯ୍ୟ ସମୟରୁ ଅଧିକ 2 ବର୍ଷ ସମୟ ବିତିଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇପାରିଲା ନାହିଁ। ଷ୍ଟାଡିୟମ୍ରେ ଫ୍ଲଡ୍ ଲାଇଟ୍ ସିଷ୍ଟମ୍ ଲଗାଯିବା ସହ ଅନ୍ୟାନ୍ୟ ସୁବିଧା ତୁରନ୍ତ କରାଯାଉ, ତା ସହିତ ଷ୍ଟାଡିୟମ୍କୁ ଖୋଲାଯାଉ ବୋଲି ଦାବି କରିଛନ୍ତି ସହରବାସୀ। ଖୁବ୍ଶୀଘ୍ର କ୍ରୀଡ଼ାବିତ୍ ଏବଂ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ୍ ଖୋଲାଯିବ ବୋଲି ଆଶା ରଖାଯାଇଥିବା ବିଏମ୍ସି କମିଶନର କହିଛନ୍ତି। ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେଲା ଷ୍ଟାଡିୟମ୍ ନବୀକରଣ ପାଇଁ ବନ୍ଦ ରହିଥିବା ବେଳେ ଖୁବ୍ଶୀଘ୍ର କିପରି କ୍ରୀଡ଼ାବିତ୍ ଏବଂ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯିବ ସେହି ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ସମୟରେ କଟିଗଲା ବିଜୁଳି। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କାର୍ଯ୍ୟକ୍ରମର ଅଘଟଣ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ପୁସ୍ତକ ମେଳା ସମୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଥରେ ନୁହେଁ ଦୁଇଥର ପାଇଁ 1.5 ମିନିଟ୍ କରି ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ କଟିଯାଇଥିଲା। କିଛି ସମୟ ପାଇଁ ଅନ୍ଧାରେ ପୁରା ରହିବାକୁ ପଡ଼ିଥିଲା। ତେବେ ମୋବାଇଲ୍ ଟର୍ଚ୍ଚ ଏବଂ ଟେବୁଲ୍ ଲ୍ୟାମ୍ପକୁ କିଛି ସମୟ ପାଇଁ ଆରେଞ୍ଜ କରାଯାଇଥିଲା। ଏପରି ଘଟଣାକୁ ଉପସ୍ଥିତ ଲୋକେ ନିନ୍ଦା କରିଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ T20 ଆଜି ତିରୁବନନ୍ତପୁରମ୍ରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଭାରତୀୟ ଯୁବ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ଆଜିର ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସିରିଜ୍ରେ 2-0 ଆଗୁଆ ରହିବାକୁ ଚାହିଁବ। ପାଣିପାଗ ଦର୍ଶକଙ୍କୁ ଟିକେ ନିରାଶ କରିପାରେ। ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଥମ ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ପ୍ରଦର୍ଶନକୁ ଦେଖିଲେ ଦ୍ୱିତୀୟ ମ୍ୟାଚ୍ ସେମାନଙ୍କ ପାଇଁ ପରୀକ୍ଷା ସଦୃଶ ହେବ। ଦ୍ରୁତ ବୋଲର ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ସ୍ପିନର ରବି ବିଷ୍ଣୋଇ ଠିକ୍ ଲୟ ପାଇବାକୁ ସଂଘର୍ଷ କରୁଛନ୍ତି। କେବଳ ମୁକେଶ କୁମାର ଏବଂ ଅଭିଜ୍ଞ ସ୍ପିନର ଅକ୍ଷର ପଟେଲ ଭଲ ବୋଲିଂ କରିଥିଲେ। ବ୍ୟାଟରଙ୍କ ମଧ୍ୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ ଅର୍ଦ୍ଧଶତକୀୟ ପାଳି ଖେଳି ବିଶ୍ୱକପ୍ ଅଭିଯାନକୁ ଜାରି ରଖିଥିଲେ। ରିଙ୍କୁ ସିଂ, ଯଶସ୍ୱୀ ଜୟସ୍ୱାଲ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ସିରିଜ୍ ହାତିବାକୁ ହେଲେ ଆଜିର ମ୍ୟାଚ୍ରେ ସବୁ ବିଭାଗରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ସେପଟେ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଦଳର ଖେଳାଳିଙ୍କୁ ବିଶ୍ରାମ ଦେଇଥିଲା। କେବଳ ସ୍ମିଥ୍ ଏବଂ ଇଂଲିଶ ଏକାଦଶରେ ଖେଳିଥିଲେ, ତେଣୁ ଦ୍ୱିତୀୟ ମ୍ୟାଚ୍ରେ ଭ୍ରମଣକାରୀ ଦଳ କିଛିଟା ପରିବର୍ତ୍ତନ କରିପାରେ। କେରଳ କୋଚି ବିଶ୍ୱବିଦ୍ୟାଳୟର ଦଳାଚକଟା, ଏଥିରେ 4 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଛାତ୍ର ଏବଂ 2 ଛାତ୍ରୀ ଅଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଚି ୟୁନିଭର୍ସିଟି ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ୟାମ୍ପସରେ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏପରି ଅଘଟଣ ଘଟିଛି। 3 ଦିନ ଧରି ଚାଲିଥିବା ସଙ୍ଗୀତ କାର୍ଯ୍ୟକ୍ରମର ଉଦ୍ଯାପନ ହୋଇଥିଲା।